ଟାଇଟାନିକ୍ ଜାହାଜ, ଯାହାର ଲୋମ ଟାଙ୍କୁରା କାହାଣୀ ଯେ କେହି ବି ଶୁଣିଲେ ଭୟଭୀତ ହୋଇଯାଏ। ଟାଇଟାନିକ୍ ଭଳି ଆହୁରି ମଧ୍ୟ ଅନେକ ଜାହାଜ ଅଛି ଯାହାର ବୁଡ଼ିବା କାହାଣୀ ଆପଣ ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ହେବେ ସେତିକି ଭୟଭୀତ ମଧ୍ୟ ହେବେ। ଶୁଣନ୍ତୁ ଟାଇଟାନିକ୍ ଭଳି କିଛି ଜାହାଜର ଲୋମଟାଙ୍କୁରା କାହାଣୀ। HMHS ବ୍ରିଟାନିକ୍, ଏହାକୁ ଟାଇଟାନିକ୍ର ଭଉଣୀ କୁହାଯାଇଥାଏ। ଏହାକୁ ମଧ୍ୟ ଟାଇଟାନିକ୍ ତିଆରି କରିଥିବା କମ୍ପାନୀ ହ୍ୱାଇଟ୍ ଷ୍ଟାର୍ ଲାଇନ୍ ତିଆରି କରିଥିଲା। ବିଶ୍ୱଯୁଦ୍ଧ ସମୟରେ ଏହା ତାର ଯାତ୍ରା ଆରମ୍ଭ କରିଥିଲା, ହେଲେ ଏହାର ଯାତ୍ରା ବେଶୀ ଦିନ ନଥିଲା। ଟାଇଟାନିକ୍ ଘଟଣା ପରେ ଏହି ଜାହାଜକୁ ଅଧିକ ସୁରକ୍ଷିତ ଭାବେ ତିଆରି କରାଯାଇଥିଲା, କିନ୍ତୁ 21 ନଭେମ୍ବର 1916 ଏହି ଜାହାଜ ସମୁଦ୍ର ଭିତରେ ଥିବା ଏକ ଖଣିରେ ପିଟି ହୋଇଯାଇଥିଲା, ଯାହାଦ୍ୱାରା ଏହା ଗୋଟେ ଘଣ୍ଟା ମଧ୍ୟରେ ବୁଡ଼ି ଯାଇଥିଲା ଏବଂ 30 ଜଣ ଲୋକ ପ୍ରାଣ ହରାଇଥିଲେ। 1975 ଏହି ଜାହାଜକୁ ସମୁଦ୍ର ଭିତରେ ଠାବ କରାଯାଇଥିଲା। ଏଡମଣ୍ଡ ଫିଟ୍ଜେରାଲ୍ଡ ଏହା ଆମେରିକାର ବିଶାଳକାୟ ମାଲବାହୀ ଜାହାଜ ଥିଲା। ଏହାକୁ 7 ଜୁନ୍ 1958 ଲଞ୍ଚ କରାଯାଇଥିଲା। ଏହାର ଶେଷ ଯାତ୍ରା ଥିଲା 9 ନଭେମ୍ବର 1975। ଭାରୀ ଓଜନର ଟ୍ରେକୋନାଇଟ୍ ଲୁହା ସହ ଯାତ୍ରା କରୁଥିଲା ଏଡମଣ୍ଡ। ଏହି ସମୟରେ ହଠାତ୍ ଝଡ଼ ତୋଫାନ ଆସିଥିଲା ଏବଂ 36 ଫୁଟ ଲହରୀର ସାମ୍ନା କରୁଥିଲା ଏହି ଜାହାଜ। ହେଲେ 19 ନଭେମ୍ବରରେ ଏହା ମିସ୍କନରେ ପହଞ୍ଚିବାର ମାତ୍ର 27 କିଲୋମିଟର ଦୂରରୁ ହିଁ ବୁଡ଼ି ଯାଇଥିଲା, ଯାହାଦ୍ୱାରା 29 ଜଣ ଲୋକଙ୍କର ପ୍ରାଣ ସେଠାରେ ଯାଇଥିଲା। ଏହି ଦୁର୍ଘଟଣାର 4 ଦିନ ପରେ ଆମେରିକା ନୌସେନାଙ୍କ ଦ୍ୱାରା ଏହି ଜାହାଜ ଠାବ କରାଯାଇଥିଲା। HMS କୁରାକୁଆ ଏହି ଜାହାଜକୁ ରୟାଲ ନାଭି ଦ୍ୱାରା ତିଆରି କରାଯାଇଥିଲା। ଏହା ଏକ ସେନା ଜାହାଜ ଥିଲା ଯାହା ବ୍ରିଟିଶ ସେନାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାକୁ ତିଆରି କରାଯାଇଥିଲା। 1940 ଏହାକୁ RMS କୁଇନ୍ ମେରି ଜାହାଜ ସହ ପଠାଯାଇଥିଲା, ଯାହାଦ୍ୱାରା ଏହା ଜର୍ମାନୀର ଆକ୍ରମଣ କବଳରୁ କୁଇନ୍ ମେରିକୁ ରକ୍ଷା କରିପାରିବ। ହେଲେ ଯାହାକୁ ବଞ୍ଚାଇବାକୁ ଯାଇଥିଲା ସେହି ଜାହାଜ ସହିତ ହିଁ ଏହା ଧକ୍କା ହୋଇଥିଲା, ଯାହାଫଳରେ ଏହି ଜାହାଜରେ ଥିବା 430 ଲୋକରୁ ମାତ୍ର 101 ଲୋକ ବଞ୍ଚିପାରିଥିଲେ, ବାକି ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ସ୍ପାନିଶ ଅର୍ମାଡା ଏହି ଜାହାଜ 1958 ଇଂଲଣ୍ଡ ଉପରେ ଆକ୍ରମଣ କରିବାକୁ ଯାଉଥିଲା, ହେଲେ ହଠାତ୍ ଝଡ଼ ତୋଫାନ ଆସିବାରୁ ସ୍କଟଲ୍ୟାଣ୍ଡ ଏବଂ ଆୟାରଲାଣ୍ଡ ପାଖରେ ବୁଡ଼ି ଯାଇଥିଲା, ଯାହାଦ୍ୱାରା 5000 ସୈନ୍ୟଙ୍କର ଏଥିରେ ମୃତ୍ୟୁ ହୋଇଥିଲା। କୁହାଯାଉଛି ଏହି ଜାହାଜରେ ଲାଗିଥିବା ତୋପ ଆଜି ବି ସମୁଦ୍ରର ସେହି ସ୍ଥାନରେ ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।